ଅମିତା ଛଗ୍ରିଆ, ମୁଁ କୁଶ୍ମୀର କାନ୍ତା ପଞ୍ଚାୟତ ସମିତି ସଭ୍ୟରେ ପକାଇଛି। 19 ତାରିଖରେ ମୁଁ ନାମିନେସନ୍ ଦେଇଛି। ତ କୁଟନୀ ଦିନରେ BDO ସାର୍ କହିଲେ କି ସମସ୍ତଙ୍କୁ କ୍ୟାଣ୍ଡିଡେଟ୍ମାନଙ୍କୁ ହଁ ଏଲାଉ କରିଦେଲେ, ମୋତେ ବି କରିଦେଲେ। କରିଦେଲାରୁ ଘରେ ପଳାଇଲୁ ସାର୍। ତାପରେ ନାଇଁକି 8ଟାରେ ଫୋନ୍ କଲେ କି ନାଇଁ ଆସେ ତୋର ରିଜେକ୍ଟ ହୋଇଯାଇଛି, ତହସିଲଦାର ନିଜେ ରିଜେକ୍ଟ କରୁଛନ୍ତି ବୋଲେ ସାର୍। କ'ଣ ପାଇଁ ରିଜେକ୍ଟ କରୁଛି ତହସିଲଦାର ଦାଇ? ନାଇଁ ମୋତେ ନ ଦେବା ପର୍ଯ୍ୟନ୍ତ ଉଠିବି ନାହିଁ ବୋଲାରୁ BDO ସାର୍ କହିଲେ କି ମୋତେ ଧମକ ଦେଉଛୁ, ପୋଲିସକୁ ଡାକିବି ବୋଲି। ପୋଲିସକୁ ଡାକିଲେ ସାର୍, ରାତି ସାରା ମୁଁ ଏଠି ବସିଥିଲି ସାର୍। କିଏ ମିଶ ଜାଗା ଦେଲେ ନାହିଁ, ଏଠି ଟିକେ ଶୋଇବି ବୋଲାରୁ ମିଶା ଜାଗା ଦେଲେ ନାହିଁ ସାର୍। ଏଠି ଶୋଇଲି, BDO ପଳାଇଲା ସାର୍। 8ଟା ପର୍ଯ୍ୟନ୍ତ ଥିବି ବୋଲା ସାର୍, BDO 9ଟାର ପଳାଇଲା ସାର୍। କାଲି ବି ଆସିଥିଲା ସାର୍ BDO, ମୋର କଥା କିଛି ମିଶା ବୁଝିଲା ନାହିଁ ସାର୍। ତହସିଲଦାରକୁ ଡାକ ବୋଲାରୁ ନାହିଁ ସିଠି ଯାଅ, ଏଠି ବସ ନାହିଁ, ଏଠୁ ଉଠି ପଡ଼ ବୋଲେ ସାର୍। 3 ଦିନ ହେଲାଣି ସାର୍, ମୁଁ ଗର୍ଭବତୀ ମହିଳା, ଏଠି ଏକା ଶୋଉଛି, କିଏ ବୁଝୁନାହାନ୍ତି ସାର୍? ଯଦି ମୋ ଗର୍ଭବତୀ କ'ଣ ହେଇଯାଏ ତହସିଲଦାର BDO ଦେଇ ସାର୍।